ଭାରତର ଗୁଜୁରାତରୁ ବର୍ତ୍ତମାନ 8 ଜଣ ଆତଙ୍କବାଦୀ ଧରାଇଛନ୍ତି। ଏହି 8 ଜଣ ଆତଙ୍କବାଦୀ ପାକିସ୍ତାନର ନୁହନ୍ତି। ଏହି 8 ଜଣ ଆତଙ୍କବାଦୀ ଆମ ଇଣ୍ଡିଆରେ ଖାଇଲେ ପିଇଲେ ଜନ୍ମ ହେଲେ ସବୁ କଲେ, କିନ୍ତୁ ଉଡେଇବା ପ୍ଲାନ ଥିଲା ଇଣ୍ଡିଆକୁ। ଏମାନେ 8 ଜାଗା ନୁହଁ, 8 ଜଣ 80 ଜାଗାରେ ବହୁତ ବଡ ବ୍ଲାଷ୍ଟ କରିବା ପାଇଁ ପ୍ଲାନ କରିଥିଲେ। ଆଉ ଏମାନଙ୍କର ପ୍ଲାନ ପୂର୍ବରୁ ଗୁଜୁରାଟ ପୋଲିସ ଆଙ୍କୁ ଧରିଦେଲା। ତେଣୁକରି ଏମାନଙ୍କର ଗେମ୍ ଓଭର। ଏମାନେ ପାକିସ୍ତାନୀ ନୁହନ୍ତି, ଏମାନେ ହିନ୍ଦୁସ୍ତାନର ମୁସଲିମ। ମାନେ ଆଉ ଗୋଟେ ଆଶ୍ଚର୍ଯ୍ୟ କଥା, ଏମାନେ ପୋଲିସ ଆଗରେ ଛାତି ବାଡେଇକି କହୁଛନ୍ତି ଆମ ନେଟୱାର୍କ ପାକିସ୍ତାନ ସହିତ କନେକ୍ସନ ଅଛି, ଆମକୁ ମାରିବା କଥା ମାରିଦିଅ, ମାରିଲେ ବି ଆମେ ଆଲ୍ଲାହ ପାଖକୁ ଯିବୁ, ଆମକୁ ଜନ୍ନତ ମିଳିବ। ମାନେ ଚିନ୍ତା କରନ୍ତୁ ଏ ଶଳା କି ଜାତିରେ ଏମାନେ ମରିବା ପାଇଁ ବି ପଛଉନାହାନ୍ତି। ମାନେ ଏମାନେ 80 ଜାଗାରୁ ଅଧିକ ଜାଗାରେ ପୁରା ବହୁତ ବଡ ବ୍ଲାଷ୍ଟ କରିକି ଶହ ଲକ୍ଷ ଲକ୍ଷ ଲୋକକୁ ମାରିବାର ପ୍ଲାନ ଥିଲା। ଭଗବାନଙ୍କ କୃପାରୁ ତା ପୂର୍ବରୁ ଗୁଜୁରାଟ ପୋଲିସ ୟାଙ୍କୁ ଧରିକି ବର୍ତ୍ତମାନ ବାମ୍ଫ ଦେବ। କିଛି ଚୁତିଆ ସେକୁଲାର ମାନେ ଆସିବେ ଆମକୁ ସୋସିଆଲ ମିଡିଆରେ ଜ୍ଞାନ ଦେବେ, କହିବେ ଭାଇ ହିନ୍ଦୁ ମୁସଲିମ ଭାଇ ଇଏ ଘାଣ୍ଟା ଭାଇ ଶଳା ଏମିତି କର୍ମ କରୁଛନ୍ତି। ସାଧାରଣ ଲୋକ, ନିରୀହ ଲୋକ, ଫ୍ୟାମିଲି ବାଲାକୁ ଶଳା ବ୍ଲାଷ୍ଟ କରିକି ମାରୁଛନ୍ତି। ଶଳା କଣ ଲାଭ ମିଳୁଛି ରେ? ଆରେ ତମ ଧର୍ମ ଏହା ଶିଖେଇଛି ଶଳା ଭଲ କର୍ମ କର, ଡାକ୍ତର ହୁଅ, ଇଞ୍ଜିନିୟର ହୁଅ, ଭଲ କର୍ମ କର। ଶଳା ଖାଲି ମଣିଷ ମାରିବା, ଶଳା ସେ ଆଲ୍ଲାହ ନା ରାକ୍ଷସ ବେ? କୋଉଠି ତମ ଆଲ୍ଲାହ ଲେଖିଛନ୍ତି ଯେ ବର୍ତ୍ତମାନ ହିନ୍ଦୁ ମାନଙ୍କୁ ମାର ତମକୁ ଜନ୍ନତ ମିଳିବ? ଶଳା କଣ ପାଇଁ ଚୁତିଆଗିରି କରୁଛ ରେ? ଶଳା ହିନ୍ଦୁସ୍ତାନରେ ଜନ୍ମ ହେଲ, ହିନ୍ଦୁସ୍ତାନରେ ଖାଇଲ, ଛୋଟରୁ ବଡ ହେଲ, ଫିର ଏଇ ହିନ୍ଦୁ ମାନଙ୍କୁ ମାରିବା ପାଇଁ କଣ ଦରକାର ତମର ରେ? ଆରେ ତମକୁ ଆମେ ଶାନ୍ତିରେ ରହିବାକୁ ଦଉଛୁ ନା ନାଇଁ? ଆରେ ତମେ ଯୋଉ ଖାଇଲ ପିଇଲ ମଣିଷ ହେଲ, ତମକୁ ସରକାର ଟ୍ୟାକ୍ସ ବି ଦଉଛି, ତାହା ସତ୍ତ୍ୱେ ମଧ୍ୟ ତମେ ପାକିସ୍ତାନକୁ ବୋପା ଡାକୁଛ। ପାକିସ୍ତାନର ନିର୍ଦ୍ଦେଶରେ ତମେ ବ୍ଲାଷ୍ଟ କରିକି ଉଡଉଛ। ଶଳା ଶରମ ଲାଗୁନି? ମାନେ ଇଏ ତ ଧରା ହେଲେ ଗୁଜୁରାଟରୁ, ଫିର ଅନ୍ୟ କୌଣସି କେତେ ରାଜ୍ୟରେ କଣ ଥିବେ, କେତେ ପରସେଣ୍ଟ ଥିବେ, ତାହା ତ ପୁରା ଚାଲିଛି, ଇନଭେଷ୍ଟିଗେସନ ଚାଲିଛି, ଯାଞ୍ଚ ଚାଲିଛି, ତାପରେ ସବୁ ସତ ସାମ୍ନାକୁ ଆସିବ। ଆପଣ ମାନେ ଇମାଜିନ କରନ୍ତୁ, ଇଏ 8 ଜଣ ଆତଙ୍କବାଦୀ ଯେଉଁ ଭଳିଆ ଅନେକ ଜାଗାରେ ବ୍ଲାଷ୍ଟ କରିବା ପାଇଁ ପ୍ଲାନିଂ କରିଥିଲେ, ଆରଡିଏକ୍ସ କି କଣ ରଖିଥିଲେ, ଗୋଳା ବାରୁଦ ରଖିଥିଲେ, ଯଦି ଲକ୍ଷ ଲକ୍ଷ ଶହ ଲୋକ ମରିଥାନ୍ତେ, ଏଇ ଚୁତିଆ ବିରୋଧୀ ମାନେ, ଏଇ ସେକୁଲାର ହିନ୍ଦୁ ମାନେ କହିଥାନ୍ତେ ଏଥିପାଇଁ ଦାୟୀ କେବଳ ମୋଦି, ଆଉ କେହି ନୁହଁ। ଚୁତିଆ ଯଦି ସରକାରର କିଛି କର୍ତ୍ତବ୍ୟ ଅଛି, ତମ ମାନଙ୍କର ବି କିଛି କର୍ତ୍ତବ୍ୟ ଅଛି, ସାଧାରଣ ଲୋକ ମାନଙ୍କର ବି କର୍ତ୍ତବ୍ୟ ଅଛି। ସବୁଠାରୁ ଅଧିକ ଧନ୍ୟବାଦ ଦେବା ଗୁଜୁରାଟ ପୋଲିସକୁ, କାରଣ ସେମାନେ ବ୍ଲାଷ୍ଟ ପୂର୍ବରୁ ଏ ଚୁତିଆ ମାନଙ୍କୁ, ଏ ଆତଙ୍କବାଦୀ ମାନଙ୍କୁ ଧରି ଦେଇଛନ୍ତି। ନଚେତ କେତେ ହିନ୍ଦୁ ଲୋକ, କେତେ ସାଧାରଣ ଲୋକ, କେତେ ଭାରତୀୟ ଆଜି ମରିକି ପୋକ ମାଛି ଭଳିଆ ପଡିଥାନ୍ତେ। ମାନେ ଭଗବାନଙ୍କୁ ଧନ୍ୟବାଦ ଦେବା ଦରକାର, ବ୍ଲାଷ୍ଟ ପୂର୍ବରୁ ଏସବୁ ଆତଙ୍କବାଦୀ ଜାତିକୁ ଧରି ଦେଇଛନ୍ତି। ମାନେ ଆପଣ ମାନେ ଇମାଜିନ କରନ୍ତୁ, ଗୋଟେ LIC ଆଉ ଗୋଟେ ଇଏ ଜାତି କେବଳ ମରିବା ପରେ ହିଁ ପାଇଲା, ବଞ୍ଚିଥିଲା ତାକୁ କିଛି ପାଇଲା ନୁହଁ। ମାନେ ସାଧାରଣ ଲୋକମାନଙ୍କୁ ମାରୁଛ, ବ୍ଲାଷ୍ଟ କରିକି ଉଡଉଛ, ଶଳା ତୁମ ମାନଙ୍କୁ ଶରମ ଲାଗୁନି ରେ? ଚୁତିଆ ଜାତି।